ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମା ବାଡ଼ିକି ଗଲେ। ମା ବାଡ଼ିକି ଯାଉଛନ୍ତି ମାନେ ଆଜି ଗୋଟେ କିଛି ତୋଳା ହେବ ଆଉ ପୋଡ଼ା ହେବ ଆଉ ପଖାଳ ଭାତରେ ଖିଆ ହେବ। ହଁ ଫ୍ରେଣ୍ଡସ୍, ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଆମ ବାଡ଼ିରେ ହେଇଛି। ମା ଗୋଟେ ଛାଡ଼ିଦେଲେ, ସେଇଟା କଷି ଭେଣ୍ଡି ବୋଲି। ତଳକୁ ଅନେଇଲେ, ତଳେ ଏଇ ଭେଣ୍ଡି ଦେଖାଗଲା, ଗୋଟେ ବଢ଼ିଆ ଭେଣ୍ଡି। ମା ସେ ଭେଣ୍ଡିଟି କାଟିଲେ ଆଉ ଗୋଟିଏ ଭେଣ୍ଡି ମଧ୍ୟ ପାଇଲେ। ତାପରେ ସେ ଭେଣ୍ଡି ଦୁଇଟିକୁ ଆଣିଲେ। ଆଉ ଦେଖନ୍ତୁ, ଆମର ଗୋବର ଘଷି ମା ବର୍ତ୍ତମାନ ନିଆଁ କରି ସେ ଭେଣ୍ଡିକୁ ଦୁଇଟିକୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି, ମୋର ଆମ ବାଡ଼ିର ସବୁ ଜିନିଷ ଯାହା ଯାହା ହେଇଛି, ସେଥିରେ ପଖାଳ ଭାତ ଖାଇବି, କାହିଁକି ନା ପଖାଳ ଭାତ ହେଉଛି ମୋର ପ୍ରିୟ ଖାଦ୍ୟ। ଦେଖନ୍ତୁ, କିଛି ସମୟ ଭିତରେ ଭେଣ୍ଡି ପୋଡ଼ା ହେଇଗଲା, ପଖାଳ ଭାତ ଆସିକିରି ମଧ୍ୟ ଥୁଆ ହେଲା। ମୁଁ ପଖାଳ ଭାତ ଖାଇଲି ଆଉ ପଖାଳ ଭାତ ଭେଣ୍ଡି ପୋଡ଼ା ସହିତ ବହୁତ ସ୍ୱାଦିଷ୍ଟ ଥିଲା। ବହୁତ ମଜା ହେଲା, ବହୁତ ଖାଦ୍ୟଟା ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ବିଜୟ ବ୍ଲଗ୍ 9ରେ ଯୋଡ଼ି ହୁଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ହିଁ ମୋତେ ଉତ୍ସାହ ଦେବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ପାଟର୍ନର ନୂଆ ଭିଡ଼ିଓ ସବୁ, ବିଭିନ୍ନ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଜୟ ଜଗନ୍ନାଥ, ଆପଣମାନେ ଭଲରେ ରୁହନ୍ତୁ।